ଆଜି ମୋ ସ୍କୁଲର ଯେଉଁମାନେ 2003ରେ ମାଟ୍ରିକ୍ ପାସ୍ କରିଥିଲେ ସେମାନଙ୍କର ସମସ୍ତ ପିଲା ଏକାଠି ହେଇଛନ୍ତି। ତ ମୋତେ ପୁଣି ଫେରିଯିବାକୁ ପଡ଼ୁଛି 20 ବର୍ଷ ତଳକୁ, 20 ବର୍ଷ ନୁହେଁ 25 ବର୍ଷ ତଳକୁ ଫେରି ଯାଉଛି ମୁଁ। 1998ରେ ସେମାନେ ଷଷ୍ଠରେ ଜଏନ୍ କଲେ ସ୍କୁଲରେ, 2003ରେ ମାଟ୍ରିକ୍ ପାସ୍ କଲେ, 5 ବର୍ଷ ସେମାନେ ଏଠି ରହିଛନ୍ତି। ମୋ ପୁଅ ମଧ୍ୟ ତାଙ୍କ ସାଙ୍ଗରେ ଥିଲା। ଏମାନଙ୍କ ସହିତ ଗୋଟେ ଏଭଳି ଭାବରେ ସମ୍ପର୍କ ଗଢ଼ି ଉଠିଥିଲା ଯେମିତି ନିଜ ପିଲା ମଧ୍ୟ ଅଧିକ। ସେମାନଙ୍କୁ ଆଜି ପୁଣି ଥରେ ବଡ଼ ଭାବରେ ଦେଖି ବୟସ ସେମାନଙ୍କର ବଢ଼ିଯାଇଛି, ସେମାନଙ୍କର ମଧ୍ୟ ଛୁଆ ହୋଇଯାଇଛନ୍ତି, ଦେଖି ମୁଁ ଏତେ ଖୁସି ହେଉଛି ତାହା ପ୍ରକାଶ କରିପାରିବିନି ବାକ୍ୟରେ। ଭଲରେ ସେମାନେ ରୁହନ୍ତୁ, ଯେଉଁଠି ଥାଆନ୍ତୁ ସ୍କୁଲର ନାଁ ରଖନ୍ତୁ, ଏ ବିଦ୍ୟାଳୟ ନାଁ ରଖନ୍ତୁ। ମଦନ ମୋହନ ଦାସ, ମୁଁ 2003 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଯେଉଁ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି, ଏହା ଆମର 2003 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦୀର୍ଘ 20 ବର୍ଷ ପରେ ଆଜି ଆମେମାନେ ପୁଣି ଥରେ ଏକାଠି ହୋଇଛୁ। ଆଉ ସ୍କୁଲ ଲାଇଫ୍ ପରେ ଯିଏ ଯାହାର ପ୍ରଫେସନାଲ ଲାଇଫ୍ରେ, କିଏ କୌଣସି ଜାଗାରେ, ଷ୍ଟେଟ୍ ବାହାରେ, ଏମିତିକି ମାନେ ଆମର ଇଣ୍ଡିଆ ବାହାରେ ବି ବହୁତ ସାଙ୍ଗସାଥି ବି ରହିଛନ୍ତି, ଜବ୍ ବି କରିଛନ୍ତି। ଆଜି କିନ୍ତୁ ଆମେ ପ୍ରାୟତଃ 4 ମାସ ପୂର୍ବରୁ ପ୍ରଚେଷ୍ଟାରେ ଆଜି ଗୋଟେ ଜାଗାରେ ସମସ୍ତେ ଏକାଠି ହୋଇପାରିଛୁ। ଆଉ ହୁଏତ କିଏ କାହାକୁ ଚିହ୍ନି ବି ପାରିନଥାଉ, କାରଣ 20 ବର୍ଷର ଅନ୍ତର ହୋଇଯାଇଛି। କିନ୍ତୁ ଆଜି ସମସ୍ତଙ୍କୁ ଦେଖିଲା ପରେ ଆଉ ଜାଣିଲା ପରେ ସବୁ ଚିହ୍ନିକି ଏତେ ଖୁସି ଲାଗୁଛି, ଆଜି ଦିନରେ ପୁଣି ସେଇ 20 ବର୍ଷ ତଳର କଥାକୁ ବି ମନେ ପଡ଼ିଯାଉଛି, ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଆମର ସେଇ ପୂର୍ବତନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଆମେ ଆଜି ଇନଭାଇଟ୍ କରିଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ତା ସହିତ ଏବେର ଯେଉଁମାନେ ପ୍ରେଜେଣ୍ଟ ବି ଅଛନ୍ତି ଟିଚର୍ସମାନେ, ସେମାନଙ୍କୁ ବି ଡାକିଛୁ, ସେମାନଙ୍କୁ ବି ସମ୍ବର୍ଦ୍ଧନା ଦେଇଛୁ। ତତ୍ସହିତ ଆଜିକା ଡେଟ୍ରେ ଯେଉଁ ମାନେ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ପଢ଼ୁଛନ୍ତି, ସେଇ କୃତି ଛାତ୍ରଛାତ୍ରୀଙ୍କୁ ବି ଆମେ କେତେ ଜଣଙ୍କୁ ଆଜି ସମ୍ମାନିତ କରିଛୁ, ସେମାନଙ୍କୁ ଏହା ସମ୍ମାନିତ କରି ଏହା ଜଣାଇଛୁ, ସେମାନେ ବି ଆମଠୁ ବି ଆହୁରି ବଡ଼ ମଣିଷ ହୁଅନ୍ତୁ। କିଏ କୌଣସି ଚାକିରି କରନ୍ତୁ, କୌଣସି ବଡ଼ ଚାକିରି କରନ୍ତୁ କି ସାନ ଚାକିରି କରନ୍ତୁ, ସେଇଟା ଯାଇ ଆସେ ନାହିଁ, ଗୋଟେ ଭଲ ମଣିଷ ହୁଅନ୍ତୁ, ସଂସାରରେ ଗୋଟେ ଭଲ ମଣିଷ ପରି ଚଳନ୍ତୁ, ଗୋଟେ ବିବେକ ବୁଦ୍ଧିର କାର୍ଯ୍ୟ କରନ୍ତୁ। ପୂର୍ବରୁ 1998ରେ ଏଇ ସ୍କୁଲରେ ଜଏନ୍ କରିଥିଲି ଷଷ୍ଠ ଶ୍ରେଣୀରେ, 2003 ମସିହାରେ ପାସ୍ ଆଉଟ୍ ହୋଇଥିଲି। ୟାପରେ ଠିକ୍ 10 ବର୍ଷ ପରେ 2013 ଜୁଲାଇ 31 ତାରିଖରେ ମୁଁ ଏଇ ସ୍କୁଲରେ ପୁଣି କଳା ଶିକ୍ଷକ ହିସାବରେ ଜଏନ୍ କରିଥିଲି। ପଢ଼ିବା ସମୟରେ ବି ମୋର କଳା ବହୁତ ବଢ଼ିଆ ଥିଲା, ଭଗବାନଙ୍କ ବୋଧେ କୃପା, ମୋର ଯିଏ ଶିକ୍ଷକ ଥିଲେ କଳା ଶିକ୍ଷକ ବସନ୍ତ କୁମାର ବେହେରା, ତାଙ୍କ ପରେ ସ୍ଥାନ ଗ୍ୟାପ୍ ଥିଲା, ଯେଉଁଟାକି ମୋତେ ଅଳଙ୍କୃତ କରିବାର ପରମ ସୌଭାଗ୍ୟ ପ୍ରାପ୍ତି ହୋଇଛି। ଆଉ ଗୋଟେ ଖୁସିର କଥା ହେଉଛି, ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ମୋତେ ପଢ଼ାଉଥିବା ଶିକ୍ଷକ ଶିକ୍ଷକମାନେ ପ୍ରାୟ 5 ଜଣ ସ୍କୁଲରେ ଥିଲେ, ଆଉ ସେଇଟା ସବୁଠୁ ମୋର ବହୁତ ଖୁସି। ଏବଂ ଯାହା ସହିତ ଯିଏ ମୋତେ ଆମକୁ ପାଠ ପଢ଼ାଇଥିଲେ, ତାଙ୍କ ସହିତ ମୁଁ ପୁଣି କର୍ମ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଛି, ସେଇଟା ବହୁତ ବଡ଼ କଥା। ଆଉ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ସୁରଭିଠୁ ଆରମ୍ଭ କରି ବିଭିନ୍ନ ପ୍ରୋଗ୍ରାମରେ ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମଟା ଆମେ କରିବା ପାଇଁ ଦୀର୍ଘ 4 ମାସ ଆଗରୁ ଏସବୁ ପ୍ଲାନ୍ ଚାଲିଲାଣି, ତ ସାଙ୍ଗ ସହିତ ମିଶିବା ଏବଂ ଆମ ସମୟର ଦିଦି ସାର୍ମାନଙ୍କ ସହିତ ମିଶିବା, ଏଇଟା ବହୁତ ଖୁସି ଲାଗୁଛି। ଆଜି ସାଙ୍ଗସାଥି ନିଶ୍ଚିତ ନିଶ୍ଚିତ ଆମେ ଚେଷ୍ଟା କରିବୁ ଏଇ ସମ୍ପର୍କ ଯେମିତି ଆଗକୁ ଆହୁରି ସୁଦୃଢ଼ତର ହେଉ, ଏବଂ ଆମ ସ୍କୁଲରେ 2003 ବ୍ୟାଚ୍ ଗୋଟେ ୟୁନିକ୍ ହେଇକି ରହୁ ବୋଲି ସେଇଟା ପାଇଁ ଆମେ ଚେଷ୍ଟା କରିବୁ, ଏଇଟା ସବୁଠୁ ଖୁସିର କଥା। ଆଜ୍ଞା, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।